ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ। ଇନଫୋସିସ୍ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଆଜି ରଘୁନାଥ ବିଦ୍ୟାପୀଠ ସିଆରିଆଠାରେ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ ନିମନ୍ତେ ଟାବ୍ଲେଟ୍ ବଣ୍ଟନ କରାଯାଇଛି। ଯୁବ ସମାଜସେବୀ ସୁଦୀପ୍ତ କୁମାର ସାହୁଙ୍କର ଉଦ୍ୟମରେ ଇନଫୋସିସ୍ର ବରିଷ୍ଠ ସହଯୋଗୀ ପ୍ରବନ୍ଧକ ସ୍ନିଗ୍ଧା ପ୍ରିୟଦର୍ଶନୀଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ଟାବ୍ଲେଟ୍ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ ସମସ୍ତ ଟାବ୍ଲେଟ୍ ଗ୍ରହଣ କରିଥିଲେ। ଗ୍ରାମର ସରପଞ୍ଚ ଶ୍ରୀମତୀ ଜୟଶ୍ରୀ ରଥ ସୁଦୀପ୍ତ ସାହୁଙ୍କର ପଦକ୍ଷେପକୁ ପ୍ରଶଂସା କରିବା ସହ ପିଲାମାନେ କିଭଳି ଏହାକୁ ବ୍ୟବହାର କରି ଲାଭବାନ ହୋଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ମହେଶ୍ୱର ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସାମ୍ବାଦିକ ଶାନ୍ତନୁ କୁମାର ଗାଁ ଇନଫୋସିସ୍ ଏମ୍ଓ ଶ୍ରୀଯୁକ୍ତ ସାହୁଙ୍କୁ ଏଭଳି କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ମୁଦୁଲି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଘୁନାଥ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।